କାର୍ଯ୍ୟକ୍ରମ ଯେଉଁଭଳି ରହୁଛି, ଜିଲ୍ଲା ଓ ବ୍ଲକ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କାହାର ପିଆର୍ଆଇ ମେମ୍ବର, ଯେଉଁମାନେ ନିର୍ବାଚିତ ପ୍ରତିନିଧି, ତାଙ୍କ କଥା କିଛି ଶୁଣୁନାହାନ୍ତି। ଧର୍ମଶାଳାରେ ଉନ୍ନୟନ କାର୍ଯ୍ୟକ୍ରମ ପାଖାପାଖି ବନ୍ଦ କହିଲେ ଚଳେ। ସରକାରଙ୍କର ଆଇନକୁ ମାନୁନାହାନ୍ତି ଧର୍ମଶାଳା ଏବଂ ରସୁଲପୁର ବିଡିଓ। ସବୁ ଜାଣିକି ଚୁପ୍ ବସିଛନ୍ତି ଜିଲ୍ଲା ପ୍ରଶାସନ। କହିବାର ତାତ୍ପର୍ଯ୍ୟ, ଆପଣ ଦେଖିଥିବେ, ଅଗଷ୍ଟ ମାସରେ ଗୋଟେ ପିଆର୍ଆଇ ମେମ୍ବରଙ୍କର ବ୍ଲକ ଇସ୍ୟୁ ହେଇଥିଲା। ସେ ବିଷୟରେ ଜିଲ୍ଲାପାଳ, ଏସ୍ପିଙ୍କୁ କହିଥିଲୁ। 6 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କିଛି ବି ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ହେଲାନି। ଧର୍ମଶାଳା ଏବଂ ରସୁଲପୁର ପଞ୍ଚାୟତ ସମିତି ପାଖାପାଖି ବର୍ଷେରୁ ଉର୍ଦ୍ଧ୍ୱ ହେଲା, ପଞ୍ଚାୟତ ସମିତିର ବୈଠକ ବସିପାରୁନି। ସେ ବିଷୟରେ ବିଡିଓଙ୍କୁ ବାରମ୍ବାର କହିଲା ପରେ ବି ପାଖାପାଖି ବର୍ଷେ ହବ ପଞ୍ଚାୟତ ସମିତି ବୈଠକ ବି ହଉନାହିଁ। ରସୁଲପୁର ବିଡିଓ, ସମସ୍ତେ ଜାଣିଛନ୍ତି ଯେ ଯୋଉ ବି ଡେଭଲପମେଣ୍ଟ କାମ ହୁଏ, 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟକ୍ରମ ହେଲେ ଚେୟାରମ୍ୟାନଙ୍କର ଆପ୍ରୁଭାଲ ଦରକାର ବା ସିଗ୍ନେଚର ଦରକାର। କିନ୍ତୁ ରସୁଲପୁର ବିଡିଓ ଗୋଟେ ବିନା କାଉଣ୍ଟର ସିଗ୍ନେଚରରେ ପାଖାପାଖି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ କରିକି ଉଠେଇ ନେଇଛନ୍ତି। ସେ ବିଷୟରେ ଚେୟାରମ୍ୟାନ ଜିଲ୍ଲାପାଳକୁ ଜଣାଇଛନ୍ତି। ଜିଲ୍ଲାପାଳ ଇନକ୍ୱାରି କଲା ପରେ ବି ପାଖାପାଖି 3 ମାସ ହେଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଜଣେ ସରକାରୀ ଅଧିକାରୀ ଏଭଳି ବେନିୟମ କାମ କଲା ପରେ ବି। ବାକି ଏଇଠି ଧର୍ମଶାଳାରେ ଦେଖୁଥିବେ, ଯେତେ ଗୁଡ଼ିଏ ଲୋକଙ୍କ ପାଇଁ ଅଛି, ଗୋଟେ ଷ୍ଟାଡିୟମର ଏକ୍ଜାମ୍ପଲ ଦେବି। ମୁଁ ଦେଖୁଥିଲି ସୋସିଆଲ ମିଡିଆରେ, କେବେ କେବେ ଖେଳାଳିମାନେ ଗଲାବେଳକୁ ଷ୍ଟାଡିୟମ ଚାବି ପଡୁଛି, ଲୋକଙ୍କ କାମରେ ଲାଗିପାରୁନି। ଏବଂ ବିଜେଡି ସରକାରଙ୍କ ସମୟରେ ଧର୍ମଶାଳା ବ୍ଲକ ଡେଭଲପମେଣ୍ଟ କାମରେ ଜିଲ୍ଲାରେ ହଉ କି ବେଳେ ବେଳେ ରାଜ୍ୟରେ ଏକ ନମ୍ବର ସ୍ଥାନରେ ଥାଏ। ଏବେ ଯଦି ଦେଖିବେ, ଜିଲ୍ଲାରେ ଯୋଉ 10 ଗୋଟି ବ୍ଲକ ଅଛି, ଡେଭଲପମେଣ୍ଟର ପରସେଣ୍ଟେଜରେ ଧର୍ମଶାଳା ହେଲା ସବୁଠୁ ପଛରେ। ଏବଂ ଆରଡି ଡିପାର୍ଟମେଣ୍ଟ କଥା ଯଦି କହିବି, ଆରଡି ଡିପାର୍ଟମେଣ୍ଟରେ ସାରା ରାଜ୍ୟରେ ପାଖାପାଖି ମୁଁ ଜାଣିବାରେ 50ରୁ 60ଟି ଡିଭିଜନ ଅଛି, ପାଖାପାଖି 60ଟି ଡିଭିଜନ ବୋଧେ। ତା ଦେହରୁ ଜାରକା ଆରଡି ଡିଭିଜନ ରାଜ୍ୟରେ ତଳ ଆଡୁ ଏକ ନମ୍ବର, ମାନେ ଉପର ଆଡୁ ହିସାବ କଲେ 60 ନମ୍ବରରେ ଅଛି। ଆପଣମାନେ ବି ଦେଖିଥିବେ, ବିଜୁ ଜନତା ଦଳ ସରକାରରେ ଆମେ ଆରଡି ହଉ, ଆରଏନବି ହଉ, ଗୋଟେ ଗୋଟେ ଦିନରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହେଇଥିଲା। ଏ ଭିତରେ ପାଖାପାଖି ବର୍ଷେ ବିତି ଯାଇଥିଲେ ମଧ୍ୟ ଡେଭଲପମେଣ୍ଟ କାମ ସେମିତି କିଛି ଆଗକୁ ବଢି ପାରୁନି। ଏ ବିଷୟରେ ବି ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ ଏବଂ ଜିଲ୍ଲାପାଳଙ୍କୁ ବି ମଧ୍ୟ ଜଣେଇଛୁ। ଏସବୁ କାର୍ଯ୍ୟକ୍ରମ ପାଇଁ ଗଣମାଧ୍ୟମର ଆପଣମାନଙ୍କର ଭୂମିକା ଅଛି। ଯେତେବେଳେ ଆପଣମାନେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏତେ ଭଲ କାମ ହଉଥିଲା, ଆଜି ଯଦି ଏତେ ପଛକୁ ଯାଇଛି, ଏ ଯୋଉ କଥା କହୁଛି ମୁଁ ଖାଲି କଥାରେ କହୁନି। ଯଦି ଆପଣମାନେ ଜିଲ୍ଲାରୁ, ବ୍ଲକରୁ ଡାଟା ନେବେ ବି ଜାଣିପାରିବେ ଆମ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ସ୍ଥିତି। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି କହିବି, ନ କହିବା ଭଲ। ଚୋରି, ଡକାଇତି, ଚାନ୍ଦା ଆଦାୟ ଯୋଉଭଳି ଭାବେ ବଢିଛି, ବିଚ୍ ରାସ୍ତାରେ ଲୋକଙ୍କୁ ବାଡେଇବା କଥା ହଉ, ଇଏ ସବୁ ଡେଭଲପମେଣ୍ଟରେ ସବୁଠୁ ପଛରେ। ଚାନ୍ଦା ଆଦାୟ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସରେ ଧର୍ମଶାଳା ଏବେ ଏକ ନମ୍ବର। ସେଥିପାଇଁ ଆଜି ଆପଣମାନଙ୍କର ସହଯୋଗ କି ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବାର ଆବଶ୍ୟକତା ଅଛି। ମୁଁ ସବୁବେଳେ ଆଗରୁ ବି କହିଛି, ଆଜି ବି କହୁଛି, ମୁଁ ଯେତେବେଳେ ବି ପ୍ରେସ୍ କନଫରେନ୍ସ କରେ, କେତେବେଳେ ବିନା ତଥ୍ୟରେ କିଛି କୁହେନି କି ଏମିତି ଇଆଡୁ ସିଆଡୁ କଥା କହିକି ଭୁଆଁ ଭୁଆଁ ବୁଲେଇବା କଥା କୁହେନି। ଏ ବିଷୟରେ ମୁଁ ବିସ୍ତୃତ ଭାବେ ୱିଥ୍ ଡାଟା ଆପଣଙ୍କୁ ସ୍ୱତନ୍ତ୍ର ଭାବେ ମାଇନର ମିନେରାଲ ଉପରେ ଆଉ ଥରେ ଡାକିବି। କାହିଁକିନା ଏବେ ମୁଁ ଏ ଉପରେ ଡାକିଥିଲି, ଡେଭଲପମେଣ୍ଟ କାମ ଉପରେ। ଯଦି ଦେଖିବେ, ଏଇଠି ଧର୍ମଶାଳାରୁ କବାଟ ବନ୍ଧ, ଆମର ବିଶେଷ କରି ଧର୍ମଶାଳା ନାଗପୋଲ ଫୋର୍ ଲେନ୍ କଥା ହଉ, ଧର୍ମଶାଳାରୁ କାଏମାର ଚଉଡ଼ା କଥା ହଉ, କୌଣସି କାର୍ଯ୍ୟକ୍ରମ ହଉନି। ଇଏ ହେଲା ଆଜିର ପ୍ରେସ୍ କନଫରେନ୍ସ ହେଲା ବିଶେଷ କରି ଡେଭଲପମେଣ୍ଟ ଏବଂ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ କୌଣସି କଥା ଶୁଣୁନାହାନ୍ତି। ଲୋକଙ୍କ କାମରେ କିଛି ଲାଗିପାରୁନି। ଗାଁ ଗହଳିରେ ଯୋଉମାନେ ସେ କୋଠ ଘର ହଉ, କ୍ଲବ ଘର ହଉ, ମନ୍ଦିର ହଉ, ଚର୍ଚ୍ଚ ହଉ, ସବୁ କାମ ଏବେ ପଡି ରହିଛି। ଯୋଉଟା କମ୍ୟୁନିଟି ଲୋକଙ୍କ ପାଇଁ ଆବଶ୍ୟକତା ଅଛି, ସେ କାମ କିଛି ହେଇପାରୁନି। ଆଉ ଯୋଉ କଥା ମାଇନର ମିନେରାଲ କଥା, ତାକୁ ଆପଣମାନଙ୍କୁ ବିସ୍ତୃତ ଭାବେ ଡକୁମେଣ୍ଟ ସହିତ ଆଉ ଥରେ ସ୍ୱତନ୍ତ୍ର ଭାବେ ଆପଣଙ୍କୁ ଜଣାଇବି।